ଏବଂ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ଉତ୍ସବରେ କିଛି ବାପାଙ୍କ ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାପା ଶବ୍ଦଟି ଛୋଟ ହୋଇଥିଲେ ମଧ୍ୟ ଏହାର ପରିଧି ଆକାଶ ଠାରୁ ବି ବିଶାଳ। ବାପା ଯାହାର ସଂଘର୍ଷ କାହାଣୀ ଅନେକ, ଯେତେ କହିଲେ ବି ସରିବ ନାହିଁ। ପିତା ବା ବାପା ଦୁଇଟି ଅନ୍ଧାରର ସମାହାର। ପିତା କେବଳ ଆମ ପାଇଁ ପିତା ନୁହନ୍ତି, ସେ ଆମ ପାଇଁ ଚଳନ୍ତି ଠାକୁର ଅଟନ୍ତି। ବାପା ମା ଆମକୁ କେତେ କଷ୍ଟରେ ଜନ୍ମ କରି ବଡ଼ରୁ ଛୋଟ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଆମକୁ ଏ ଦୁନିଆରେ ଏକ ପରିଚୟ ଦେଇଛନ୍ତି। ସେ ଜଣେ ଏମିତି ମଣିଷ ଯେ ନିଜ ପକେଟ ଖାଲି ଥିଲେ ମଧ୍ୟ ନିଜ ପିଲାମାନଙ୍କ ଇଚ୍ଛା ପୂରଣ କରିବାକୁ କେବେ ମନା କରନ୍ତି ନାହିଁ। ଖରା ହେଉ କି ବର୍ଷା, ପରିବାରର ଛାତ ହୋଇ ସବୁ କଷ୍ଟ ନିଜେ ସହିଯିବେ, ହେଲେ ପରିବାର ଉପରକୁ ଟିକେ ଆଞ୍ଚ ଆସିବାକୁ ଦିଅନ୍ତି ନାହିଁ। ସେ ପଛେ ଭୋକରେ ରହିଯିବେ, କିନ୍ତୁ ପିଲାମାନଙ୍କର ଭୋକ ସହିପାରିବେ ନାହିଁ। ବର୍ଷ ବର୍ଷ ଧରି ସେଇ ପୁରୁଣା ପୋଷାକ ପିନ୍ଧି ରହିଥିବେ, କିନ୍ତୁ ପିଲାମାନଙ୍କ ପାଇଁ ପର୍ବପର୍ବାଣିରେ ନୂଆ ପୋଷାକ ଆଣି ଦେଇଥିବେ। ପ୍ରତିଦିନ ସେ ଦୁଃଖ ଓ କଷ୍ଟ ସହ ଲଢ଼ିଥାନ୍ତି, କିନ୍ତୁ ସେ ଆମ ଆଗରେ ଏମିତି ଦେଖେଇ ହୁଅନ୍ତି କି ଯେମିତି ତାଙ୍କ ଜୀବନରେ କଷ୍ଟ ହିଁ ନାହିଁ। ନିଜ ଆବଶ୍ୟକତାକୁ ସବୁବେଳେ ପଛରେ ରଖି ଆମ ସ୍ୱପ୍ନକୁ ସବୁବେଳେ ଆଗରେ ରଖିଦେଇଥାନ୍ତି। ସେ ଆମ ଆଗରେ କଦାପି ତାଙ୍କ ଦୁଃଖ ପ୍ରକାଶ କରନ୍ତି ନାହିଁ, କାରଣ ସେ ହେଉଛନ୍ତି ବାପା। ସବୁ କଷ୍ଟ ନିଜେ ସହିଯିବେ, ହେଲେ ଆମକୁ କହିବେ ନାହିଁ। ବାପାଙ୍କର ସେଇ କଠୋର ଶାସନ ପଛରେ ଯେ ଏତେ ଭଲ ପାଇବା ଲୁଚି ରହିଥାଏ, ତାହା ବୋଧେ ଆମେ ଛୋଟବେଳେ ପିଲାବେଳେ ବୁଝିପାରୁନା, କିନ୍ତୁ ବଡ଼ ହେଲା ପରେ ଅନୁଭବ କରୁ ଯେ ସେହି ଶାସନ ହିଁ ଆମକୁ ବଡ଼ କରିଛି, ବଡ଼ ମଣିଷ କରି ଛିଡ଼ା କରିଛି। ଆମେ ଏ ଦୁନିଆରେ ସମସ୍ତେ ତମ ସଫଳତାର ଈର୍ଷା କରନ୍ତି, କିନ୍ତୁ ବାପା ହିଁ ଏକମାତ୍ର ମଣିଷ ଯେ ଚାହାନ୍ତି ତାଙ୍କ ପିଲା ତାଙ୍କଠାରୁ ବି ଆହୁରି ଉପରକୁ ଯାଉ। ଆମେମାନେ ଏମିତି କିଛି କର୍ମ କରିବାନି ଯେ ଯେଉଁଥିରେ ବାପାଙ୍କର ସମ୍ମାନ ହାନି ହେବ। ଆମେ ସର୍ବଦା ଚେଷ୍ଟା କରିବା ବାପାଙ୍କର ସମ୍ମାନକୁ ଉଚ୍ଚ କୋଟିରେ ରଖିବା ପାଇଁ। ମା ବାପା ଆମ ପାଇଁ ବାପା ନୁହନ୍ତି, ସେ ଆମ ପାଇଁ ସ୍ୱୟଂ ଦେବ ଭଗବାନ। ମାର ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ, ଦୂର ହେଲେ ସତ ଜାଣିଲା ବେଳକୁ ଖାଲି ଥାଏ ଅନୁତାପ। ବେଳ ଥାଉ ଥାଉ ସତର୍କ ହୁଏରେ ଜନମ ସାର୍ଥକ ପାଇଁ, ଏମିତି ସେ ରତ୍ନ ହଜିଗଲେ ଯହିଁ ଆଉ ପାଇବାର ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।